ସମସ୍ତଙ୍କୁ ନିର୍ମଳ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ମୁଁ କଥା ହେବି। ବହୁତ ପିଲାଙ୍କର ରିକ୍ୱେଷ୍ଟ ଆସୁଛି କି ସାର୍ କଲେଜ କେବେ ଖୋଲିବ। ଦେଖ, ପ୍ରଥମ କଥା ହେଉଛି କଲେଜ ବର୍ତ୍ତମାନ କେବେ ଖୋଲିବ। ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି କି ସାର୍ ITI ଡିପ୍ଲୋମା ଆଉ ପ୍ଲସ୍ ଟୁ, ତ ଏଇ ତିନୋଟି ଯେଉଁ କଲେଜ ବର୍ତ୍ତମାନ ଅଛି ସେ କେବେ ଖୋଲିବ, କ୍ୱେଶ୍ଚିନ୍ ପିଲାଙ୍କ ମନରେ ଆରାଇଜ୍ ହେଉଛି କି ସାର୍ ଯେଉଁ ଦଶହରା ପୂଜା ଛୁଟି ପରେ ଖୋଲିବ ନା ନଭେମ୍ବର ମାସରେ ଖୋଲିବ ନା କୋଭିଡ ସକାଶେ କିଛିଟା ଲେଟ୍ ହବ। ଦେଖ, ପ୍ରଥମ କଥା ହେଉଛି କଲେଜ ଖୋଲିବା ଡିପେଣ୍ଡ କରୁଛି କଲେଜରେ ଆଡମିସନ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି। ମୁଁ ତିନୋଟି ଯାକ ଷ୍ଟେପ୍ର କଥା କହିବି କାହିଁକି ନା ସବୁଯାକ ପିଲା ଆମର ଭିଡ଼ିଓକୁ ୱାଚ୍ କରୁଛନ୍ତି, ତ ସେଥିଲାଗି ଦେଖ ପ୍ରଥମେ ମୁଁ ITI ର କଥା କହୁଛି। ତ ITI ର କ'ଣ ଥିଲା ନା ଆଡମିସନ ଡେଟ୍ ଅଲରେଡି ସରିଯାଇଥିଲା, 30 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା। ଏଇ ଯେଉଁ 30 ଗଲା ଅର୍ଥାତ ସେପ୍ଟେମ୍ବର 30 ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଯେତେବେଳେ ହାଇ ଡିମାଣ୍ଡ ଆସିଲା ପିଲାଙ୍କର ବା ପିଲାମାନେ ଯେଉଁ ଆଡମିସନ କରିନଥିଲେ, ତ ସେଥିଲାଗି 24-25 ଅକ୍ଟୋବର 24 ଆଉ 25 ତାରିଖ ଯାଏଁ ସେ କ'ଣ କରିଛନ୍ତି ସ୍ପଟ୍ ଆଡମିସନ ପାଇଁ ଡେଟ୍ ଘୁଞ୍ଚାଇଛନ୍ତି। ITI କଥା କହୁଛି, ଓନ୍ଲି ITI। ତ 24-25 ଯାଏଁ କ'ଣ କରିଛନ୍ତି ଆଡମିସନର ଡେଟ୍କୁ ଘୁଞ୍ଚାଇଛନ୍ତି। ଯେହେତୁ ଆଡମିସନର ଡେଟ୍ ଘୁଞ୍ଚା ଯାଇଛି ସେଥିଲାଗି ତୁମମାନଙ୍କର କ୍ଲାସ୍ର ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି। ବହୁତ ସାରା କଲେଜରେ କ'ଣ କରାଯାଇଥିଲା, ଆଗରୁ ପ୍ଲାନିଂ କରାଯାଇଥିଲା କି ପିଲାମାନଙ୍କୁ ଆମେ 25 ତାରିଖ ପୂର୍ବରୁ ଡାକିଦେବୁ। 25 ତାରିଖ ହେଉଛି ସୋମବାର, ତ 25 ତାରିଖ ପୂର୍ବରୁ ପିଲାଙ୍କୁ ଆମେ ଡାକିଦେବୁ, 25 ତାରିଖରୁ କ୍ଲାସ୍କୁ କଣ୍ଟିନ୍ୟୁ କରିବୁ। ଯେହେତୁ 24-25ରେ ଆଡମିସନ ଡେଟ୍ ଅଛି, ତ ବହୁତ ସାରା କଲେଜ ଏବେ ପ୍ଲାନିଂ କରିଛନ୍ତି କି ନଭେମ୍ବର 1ରୁ ଆମେ ITI କୋର୍ସ ଆରମ୍ଭ କରିଦେବୁ, ହେଲା ITI କ୍ଲାସ୍। ତ ITI ପିଲାମାନେ ତମମାନଙ୍କର କ୍ଲାସ୍ ନଭେମ୍ବର 1ରୁ ଷ୍ଟାର୍ଟ ହେଇଯିବ, 100% ଲାଗୁଛି ହେଇଯିବ। ବାକି ରହିଲା ଡିପ୍ଲୋମାର। ଦେଖ, ଡିପ୍ଲୋମାର ଆଡମିସନ 2 ଫେଜ୍ରେ ହୁଏ, ଗୋଟେ ହେଉଛି ଫାଷ୍ଟ ଫେଜ୍ ଆଡମିସନ, ଆଉ ଗୋଟେ ହେଉଛି ସ୍ପଟ୍ ଆଡମିସନ ଅର୍ ଟ୍ୟାଗିଂ ଆଡମିସନ। ଫାଷ୍ଟ ଫେଜ୍ର ଆଡମିସନ ଅଲରେଡି ସରିଯାଇଛି, ଚଏସ୍ ଲକିଂ ସରିଯାଇଛି ଏବଂ ପାର୍ସେଲ୍ ଆଡମିସନ ଫି SC/ST ପିଲାମାନେ ଏବଂ ଜେନେରାଲ ପିଲାମାନେ ସମସ୍ତେ ପାର୍ସେଲ୍ ଫି ଡିପୋଜିଟ୍ କରିଛନ୍ତି, ତ ପାର୍ସେଲ୍ ଫି ମଧ୍ୟ ଡିପୋଜିଟ୍ ସରିଯାଇଛି। କଲେଜରେ ମଧ୍ୟ ଆଡମିସନ ଟେକେନ୍ ସରିଯାଇଛି, ଯେଉଁଟାକି 8-11 ତାରିଖ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ କଲେଜରେ ଭ୍ୟାକାଣ୍ଟ ସିଟ୍ ଅନୁସାରେ ସ୍ପଟ୍ ଆଡମିସନ ଅର୍ଥାତ୍ ଟ୍ୟାଗିଂ ଆଡମିସନ କରାଯିବ, ଯେଉଁଟାକି 17-18-19 ITI ର ଲିଭେଇ ଦେଉଛି, ITI ର ସମସ୍ତେ ଜାଣିଗଲ। ତ ଦେଖ, ଡିପ୍ଲୋମାର କ'ଣ ରହୁଛି, ଯେଉଁ ସ୍ପଟ୍ ଆଡମିସନ 17-18-19 ତାରିଖ ରହୁଛି, 3 ଦିନ ସ୍ପଟ୍ ଆଡମିସନ କରାଯିବ। ଯେଉଁ କଲେଜରେ ଭ୍ୟାକାଣ୍ଟ ଅଛି ସେଇ ଅନୁସାରେ 17-18-19 ତାରିଖ ଦିନ ଆଡମିସନ ସେମାନେ ଟେକେନ୍ କରିବେ ବା ଫର୍ମ ଆପ୍ଲାଏ କରିବେ, ନୂଆ ଫର୍ମ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଡିପ୍ଲୋମା ପାଇଁ, ତ ସେମାନେ ଆପ୍ଲାଏ କରିବେ। ତା ସହିତ ITI ଡିପ୍ଲୋମା ଯେଉଁ ପିଲାମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି ତଳେ, ମୋତେ କଣ୍ଟାକ୍ଟ କର। ବେଷ୍ଟ କଲେଜ ମୁଁ ତୁମମାନଙ୍କୁ ମଧ୍ୟ କହିଥିଲି, ଏବେ ବି ଯେଉଁ ପିଲାମାନେ କରିନ ଆଉ ଡେରି କରନି, ଯଥା ଶୀଘ୍ର କଣ୍ଟାକ୍ଟ କର, ଭଲ କଲେଜ ସୁବିଧା ମିଳିବ। ଦେଖ, 17-18-19 3 ଦିନ ତୁମର ଆଡମିସନ ଡେଟ୍ ଚାଲିଲା, ତ 20 ତାରିଖ କୁମାର ପୂର୍ଣ୍ଣିମା ରହୁଛି, ଛୁଟି ଅଛି କଲେଜ। 21 ତାରିଖ ଛାଡ଼ି ଦିଅ, 22 ତାରିଖରୁ ଡିପ୍ଲୋମାର କୋର୍ସ ଷ୍ଟାର୍ଟ ହେଉଛି। କିନ୍ତୁ ମ୍ୟାକ୍ସିମମ୍ କଲେଜ କ'ଣ କରିଛନ୍ତି, କ୍ଲାସ୍ ଷ୍ଟାର୍ଟ ତାଙ୍କର ଅକ୍ଟୋବର 25ରୁ ଷ୍ଟାର୍ଟ କରିବେ। ଅକ୍ଟୋବର 25 ସୋମବାର ଦିନ ଡିପ୍ଲୋମାର କ୍ଲାସ୍ ଷ୍ଟାର୍ଟ କରାଯିବ, ଯେଉଁଟାକି ଡିପ୍ଲୋମାର ଏକାଡେମିକ୍ ସେକ୍ସନ SC/DBT ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତାଙ୍କର କ୍ୟାଲେଣ୍ଡର ଅଲରେଡି ଷ୍ଟାର୍ଟ ହେଇସାରିଲାଣି ଡିପ୍ଲୋମାର, ତ ଆମେ ପିଲାମାନଙ୍କୁ ଡାକି ଦେଇଛୁ 25 ତାରିଖରୁ 25 ତାରିଖରୁ ତୁମମାନଙ୍କର ରେଗୁଲାର କ୍ଲାସ୍ କଣ୍ଟିନ୍ୟୁ କରାଯିବ। ତ ଏଇଟା ହେଲା ଡିପ୍ଲୋମା ଆଉ ITI। ବର୍ତ୍ତମାନ ପ୍ଲସ୍ ଟୁର କଥା ଆସୁଛି, ପ୍ଲସ୍ ଟୁର ମଧ୍ୟ ସେଇ କଥା ଆସିବ, ଯେଉଁଟାକି ଆଡମିସନ ଉପରେ ଡିପେଣ୍ଡ କରୁଛି କେମିତି ପିଲାମାନେ ଆଡମିସନ କରୁଛନ୍ତି। ତ ଆଡମିସନର ଡେଟ୍ ଯେହେତୁ ଏକ୍ସଟେଣ୍ଡ ହେଇଛି 30 ତାରିଖ ପର୍ଯ୍ୟନ୍ତ, ତୁମେ ସମସ୍ତେ ଜାଣିଛ 25 ତାରିଖ ଭିତରେ ରହୁଛି, 30 ତାରିଖ ଭିତରେ ରହୁଛି ଏବଂ ନଭେମ୍ବର 9 ପର୍ଯ୍ୟନ୍ତ ମଧ୍ୟ ଆଡମିସନର ରହୁଛି କାମ। ତ ଆପ୍ରକ୍ସିମେଟଲି ନଭେମ୍ବର ଫାର୍ଷ୍ଟ ୱିକ୍ରେ ତୁମମାନଙ୍କର କଲେଜ ଓପନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତୁମମାନଙ୍କର ଫାର୍ଷ୍ଟ ଇୟର କୋର୍ସ ନଭେମ୍ବର 1ରୁ ଷ୍ଟାର୍ଟ କରାଯିବ, କାହିଁକିନା ପ୍ଲସ୍ ଟୁ ପିଲାଙ୍କର ଏବେ ପ୍ୟାଟର୍ନ ଚେଞ୍ଜ ହେଇଛି। 4-4 ପରୀକ୍ଷା ସେମାନେ ବର୍ଷକୁ ଦେବେ, ଅର୍ଥାତ୍ 2 ବର୍ଷକୁ 8 ପରୀକ୍ଷା ସେମାନେ ଆପିୟର କରିବେ, ତ ତାଙ୍କର ବର୍ଷଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେହେତୁ ଶିକ୍ଷା ବର୍ଷ ତାଙ୍କର ନଭେମ୍ବରରୁ ଯଦି ଷ୍ଟାର୍ଟ କରାଯିବ, ତ ସେଇ ନଭେମ୍ବରରେ ହିଁ ସରିବ। ତେଣୁକରି ଏ ଶିକ୍ଷା ବର୍ଷକୁ ଯେତେ ଶୀଘ୍ର ଷ୍ଟାର୍ଟ କରିବା
ସେତେ ଶୀଘ୍ର ସରିବା ଭଲ ହବ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଫ୍ୟୁଚର ପାଇଁ, କାହିଁକିନା ବୟସ ସେମାନଙ୍କର ଗଢ଼ି ଚାଲିଛି। ତ ନଭେମ୍ବର ଫାଷ୍ଟ ୱିକ୍ ଭିତରେ ତୁମମାନଙ୍କର କ୍ଲାସ୍କୁ ଷ୍ଟାର୍ଟ କରାହେଇଯିବ, ତାପରେ ପରେ ଜାନୁଆରୀ ମାସ ବେଳକୁ ତୁମର ପରୀକ୍ଷା ଷ୍ଟାର୍ଟ ହେଇଯିବ, ଫାର୍ଷ୍ଟ ଇଣ୍ଟରନାଲ, ସେକେଣ୍ଡ, ଥାର୍ଡ ଏବଂ ତାପରେ ଫାଇନାଲ ଏକ୍ଜାମ, ପୁଣି ଚାଲିବ ଏକ୍ଜାମ। ତ ଏଇଭଳି ଭାବରେ ତୁମମାନଙ୍କ ପାଇଁ ପ୍ୟାଟର୍ନ ତିଆରି କରାଯିବ, ଏବଂ ଆମେ ମଧ୍ୟ ଯେହେତୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଆମେ ମଧ୍ୟ ତୁମମାନଙ୍କ ପାଇଁ ପ୍ରତ୍ୟେକ ସବଜେକ୍ଟ ୱାଇଜ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସେଇ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଏବଂ ତୁମମାନଙ୍କର ଯେଉଁ ପରୀକ୍ଷା ଆଗକୁ ଆସୁଛି ସେ ପରୀକ୍ଷା ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଏବଂ ସୁପର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ଦିଆଯିବ। ଡିପ୍ଲୋମାର ଫାର୍ଷ୍ଟ ସେମିଷ୍ଟର, ଯେହେତୁ ତୁମ ଡିପ୍ଲୋମାର ଫାର୍ଷ୍ଟ ସେମିଷ୍ଟର, ଆଉ ଫାର୍ଷ୍ଟ ସେମିଷ୍ଟରରେ ଆଉ ସେକେଣ୍ଡ ସେମିଷ୍ଟରରେ ସବୁ ପିଲାମାନଙ୍କର ବ୍ରାଞ୍ଚ ସମାନ ରହିବ, ଅର୍ଥାତ୍ ଇଲେକ୍ଟ୍ରିକାଲ ପିଲା, ମେକାନିକାଲ ପିଲା, ସିଭିଲ ପିଲା, ଇଲେକ୍ଟ୍ରୋନିକ୍ସ ପିଲା, କମ୍ପ୍ୟୁଟର ସାଇନ୍ସ ପିଲା, ସବୁ ପିଲା ସେଇ ପାଠ ପଢ଼ିବେ, ଗୋଟିଏ ପାଠ ପଢ଼ିବେ, ବୁଝିପାରୁଛ? ମେକାନିକାଲ ପାଠ ପଢ଼ିବେ, ଇଲେକ୍ଟ୍ରିକାଲ ପାଠ ପଢ଼ିବେ, ସିଭିଲ ପାଠ ପଢ଼ିବେ, ଇଲେକ୍ଟ୍ରୋନିକ୍ସ ପାଠ ପଢ଼ିବେ, ଏବଂ ମ୍ୟାଥ ଆଉ ସାଇନ୍ସ ଡିପାର୍ଟମେଣ୍ଟ ସେମାନଙ୍କର ହେଇଯିବ। ସେମାନଙ୍କର ଆଉ କିଛି ଡିପାର୍ଟମେଣ୍ଟ ନାହିଁ, ସେମାନଙ୍କର ଓନ୍ଲି ଗୋଟିଏ ଡିପାର୍ଟମେଣ୍ଟ, ମ୍ୟାଥ ସାଇନ୍ସ ଡିପାର୍ଟମେଣ୍ଟ। ବହୁତ ସାରା ଡିପ୍ଲୋମା ପିଲା ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକିନା ମୁଁ ତୁମମାନଙ୍କୁ ବେସିକ ଇଲେକ୍ଟ୍ରିକାଲ ଡିପ୍ଲୋମାରେ ପଢ଼େଇବି, ବହୁତ ବଢ଼ିଆ ଲାଗିବ। ତାପରେ ITI ପିଲାମାନଙ୍କର ମଧ୍ୟ ସେଇ ଇଲେକ୍ଟ୍ରିସିଆନ ଫିଟର ଦୁଇଟି ଟ୍ରେଡ, ଫାର୍ଷ୍ଟ ଟ୍ରେଡ୍ରେ ସେମାନେ ଅଲଗା ଅଲଗା ଅବଶ୍ୟ ବସିବେ, କିନ୍ତୁ ଆଲାଇଟ୍ରେ ଟ୍ରେଡ୍ ଏମିତି କିଛିଟା ଟ୍ରେଡ୍ ଅଛି ଯେଉଁ ପାଠଟାକୁ ସେମାନେ କମ୍ପ୍ଲିଟଲି ବା କମ୍ବାଇନ୍ ପଢ଼ିବେ, ହେଲା। ଆଲାଇ ଟ୍ରେଡ୍ ଗୋଟେ ପାଠ ଅଛି ଯେଉଁଥିରେ କି ଇଲେକ୍ଟ୍ରିକାଲ ପିଲା, ମେକାନିକାଲ ପିଲା ବା ଫିଟର ପିଲା ମିଶିକି ପଢ଼ିବେ ସେ ପାଠ, ବହୁତ କିଛି ଏମିତି ପାଠ ଅଛି, ମୁଁ ଡିଟେଲ୍ସ କରିବି, କିନ୍ତୁ କେବଳ ଯେ ଗୋଟେ ଛୋଟ ଇନଫର୍ମେସନ ଦେବା ମୁଁ ଭିଡ଼ିଓ କରିନି, ତାହା ନୁହେଁ, ବହୁତ କିଛି ତୁମମାନଙ୍କୁ କଥା କହୁଛି, କଥା କହିବାର ଥିଲା, ତୁମମାନଙ୍କ ପାଖକୁ ଆସିବାର ଥିଲା, କାହିଁକିନା ପ୍ଲସ୍ ଟୁର ବହୁତ ସାରା ଭିଡ଼ିଓ ଆସିଥିଲା, ଷ୍ଟେଟ୍ ସ୍କଲାରସିପ୍ ତୁମମାନଙ୍କୁ ଆପ୍ଲାଏ କରି ଦେଖାଯିବ, ଏମିତି ବହୁତ କିଛି ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର ନିର୍ମଳ କ୍ରିଏସନକୁ, ତୁମର ଛୋଟ ଭାଇ ଭଉଣୀ ଯେଉଁମାନେ ଦଶମ ଶ୍ରେଣୀ ପାଠ ପଢୁଛନ୍ତି ସେମାନଙ୍କୁ ମଧ୍ୟ ଜଣାଇ ଦିଅ, ଏବଂ ତୁମ ଉପର ଭାଇ ଭଉଣୀମାନେ ମଧ୍ୟ ଜଣାଇ ଦିଅ। ତ ଚ୍ୟାନେଲକୁ ସବସ୍କ୍ରାଇବ କର, ମୋତେ ମୋଟିଭେଟ୍ ମିଳିବ, ଏମିତି ଭିଡ଼ିଓ ତୁମମାନଙ୍କ ପାଖକୁ ଆମେ ନ୍ୟୁଜ୍ ଆଣିବୁ, ଡେଲି ଆଣିବୁ। ଧନ୍ୟବାଦ।